हाय गाइस, आज मु कुटा छतु रो रेसिपी तैयारी करी। तेल दे दवा, पियांगा रसुण पेस्ट, ଗାଧୋଇ ଫ୍ରେଶ୍ ହେଇକି ହେଲା ଖାଇବା ପାଇଁ ଆସିଛି, ପଖାଳ ଭାତ ଓ ଛତୁ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରୁ।
ସବୁଟା ତୁ ଯୋଉ ଖାଇଲୁ କିଣା ମୋତେ ଦେଖା ବୋଲି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାଏ।